हेलो फ्रेंड्स मु नमिता हांडीशाला चैनल को आपन को बहुत बहुत स्वागत। आज मु गोटे हेल्दी रेसिपी नहीं के आसी छ प्रकार रो सेटा होची मांडिया रो। मांडिया जानचंती आ ओडिसा रे बहुत लोक खांती आ बहुत हेल्दी मध्य निहाती सब दिन से ट्राई करंतु। बर्तन चलन देखिया मु कोन से प्रिपेयर करची मांडिया रो रेसिपी। मांडिया रो मु आज 6-7 प्रकार रेसिपी बनेबी। तो मु आपन को फर्स्ट देखिया चाहूची मु मांडिया रो कोन रेसिपीटा बनौची। फर्स्ट मु मांडिया रो चकुली बनेबी। आमे जेमिति अटा चकुली बनू सेमिति मांडिया चकुली भी बनेबा। आ सेथिरे आमे आधा कप नै जिबा अटा आउ आधा कप नै जिबा मांडिया। आउ एठी मु किछि नै पियाज गाजर कंचा लंका धनिया पत्र जीरा को मिक्स करि रखिछि। आउ एठी मु हाफ कप नै छि दही। वर्तमान चालन तो आमे बैटर रेडी करिबा। आ कोन कोन बनेबा केमिति बनेबा मु सबु आपनको देखेबी। प्रथमे आमे गोटे मिक्सिंग बाउल रे पकाइ देबा अटा। आउ एठी आमे पकाइ देबा मांडिया। एठी मु पकाउ जे स्वाद अनुसार लुण। एबे आमे एथिरे पकाइ देबा दही। आमे जेमिति अटा चकुली बनाऊ सेमिति एटा भी बनेबा। किंतु गोटे दिनस आपनको मु कहिया को चाहूची आपण जेतलको अटा चकुली बनांती मीठा भी बनांती रागो भी बनांती। मीठा बनेला को आपण पान मधुरी पकांती टिके आपण चीनी पकांती गुजराती गुंड पकांती सेम दिनस। आमे जदि एटा को मीठा बनेबा एथरे मु पान मधुरी गुजराती गुंड आउ टिके चीनी सब पकेबी। बट मु रागो बनाऊची से सब दिनस एड करनी। तो आपण एटा को यूज करके दि प्रकार आइटम बनि परबे। गोटे होची आपण प्लेन वाला मीठा वाला बने पारे आ गोटे हूँ राग वाला बने पारे। सर आपंकर चॉइस आप टाइप आपको पसंद से हिसाब से बनातु। आदि आपड़ मीठा वाला बनाऊँ देन टिके घी पकई कि बनातु बहुत ही भल लगे। पाई भी बहुत हेल्दी छोट पा आपति टे मिक्स करके लंच बॉक्स रे पेपर लंच हो कि ब्रेकफास्ट हो जहाँ भी आपपर से हिसाब से आज रेडी करकेपर। एटा को आमे पूरा लम्स फ्री करिबा। अल्प अल्प पकाउ थिबे पानी नले बेसी पानीया हे जिवा आपनको बैटरटा। वर्तमान आमर ए मिक्सरटा पूरा पूरी रेडी हे गला। यहाँ आम जस्ट गोटे 10 मिनिट पर्यंत होल्ड करके रखा। तापर एमें चकुली पिठा बनवा। वर्तमान आमर ये मिक्सरटा पूरा पूरी रेडी होगा चकुली बनवाई। वर्तमान चलत चकुली बनवा स्टार्ट कर। बैटर कनसीस्टेन्सी देखो टिके थिक होगा। ये जो काटिकी रखी थे आम पियाज धनिया पत्र कंचा लंका जीरा सब पकईदबा। ए गैस फ्लेम को लो मीडियम रे ही रखी। चकुली चारिपटे आम टे तेल पकईदबा। आप चाहिए घी भी पकेबे। मुझे नॉर्मल रिफाइंड तेल यूज कर। बर्तमान यह कि समय कवर करदे। आपण चाहिए यहाँ उल्टेबे न उल्टेबे आपणकर चॉइस। मुझे उल्टे दिए मत उल्टे खाइले ही भल लगे। आपण जानिथिबे मांडिया होचे बहुत हेल्दी। आउ जणे भौणी मते रिक्वेस्ट करथिले कि मांडिया होचे आम ओडिसा रो ऑथेंटिक रेसिपी जाको आपण माने काही के अपलोड करनांती मांडिया को इग्नोर करछंती। तो मु तांको पई स्पेशली आज ए वीडियोटा बनेछि। आउ देखंतु हमरो एठी रेडी होगा गोटे चकुली मांडिया चकुली। एबे आमे नेक्स्ट रेसिपी स्टार्ट करिबा। सेटा होची मांडिया यूज करके आमे रवा दोसा बनेबा। आउ एटा बहुत ही इजी माने कौन कहबी जोटा कि आमे दोसा बेटर रे टिके सुजी पकई देले अदरवाइज सुजी टिके चाउल गुंड मिक्स कर देले आमे गोटे भल्लो से रवा दोसा बनै पारछे। से रवा दोसा रो रेसिपी ऑलरेडी मु यूट्यूब रे अपलोड करछि। ता लिंक मु डिस्क्रिप्शन बॉक्स रे दे दूछ आपण चेक करनियंतु। एबे सेम दिनस आमे चावल गुंड यूज करबा किंतु अधिका यूज करबा मांडिया। तो सेम मु आपण को क्वांटिटी कहि दूछि। एठी मु गोटे कप मांडिया नै छि गोटे कप सुजी नै छि हाफ कप नै छि मु चावल गुंडा
हाफ कप नहींच्छि मु दही रवा दोसा बैटर रे मु मिक्स करिया पे रखिछि फाइनली चॉप प्याज आउ टिके मु अदा को ग्रेट करिके रखिछि किछि कंचा लंका नहींच्छि भुरसंग पत्र को काटिके रखिछि धनिया पत्र को काटिके रखिछि वर्तमान चालन त हम बैटर रेडी करबा एठि मु पकाइ दोछि मांडिया आउ एठि पकिले सुजी एठि मु पकिले चावल गुंड एठि मु पकिले दही लुण पकेबा आउ एहाकु भलाबेरे मिक्स करिबा ए जो बैटरटा आमे बनेबा ए बैटर एक्चुअली टिके वाटरी थाए कारण आपण जानथिबे रवा दोसा बनेला लको ता बैटरटा पूरा पानिया पानिया थाए आउ सुजीटा जेहेतु फुलिबाकु बेसी पानी भी दरकार पड़े सेतिपई आमे टिके अधिका पानी दबा आउ एहाकु गोळे की आमे प्रथमे गोटे 15-20 मिनिट पर्यंत रखिबा कारण सुजी जेमिति भलाबेरे फुलि जिवो सेतिपई देखंतु आपण मांडिया खायाकु बिल्कुल भी हेला करंतुनी कारण आपण देखि पारथिबे मांडिया आमे अल्प यूज करछे बाकी सबो इंग्रेडिएंट भी यूज करछु जहा फल रे हमकु मांडिया रो बहुत हेवीनेस ता जणा पड़िबनी वर्तमान ए मिक्सर जोटा आमे रेडी करलु से मिक्सर को गोटे 30 मिनिट पर्यंत रखि देबा जहा फल रे एटा सुजीटा भलाबरे फुली जिवो 30 मिनिट्स परे आपण देखंतु हमरो बैटरटा माने पूरा बहळिया हे गलानी सुजीटा हमरो बहुत भलाबरे फुली जाय छी वर्तमान एहा को आमे टिके भलाबरे गोळेई देबा बर्तमान एही बैटर रे आमे जो काटिकी रखिथिले प्याज टिके कंचा लंका ग्रेटेड अदा ए सब दिन सब पकाई कि एको भला बेरे गोळेई देबा जा फल रे आपण को रे रवा दोसाटा माने बहुत बढ़िया फ्लेवर आसीबो तो एहाकु चलन तो बर्तमान मिक्स कर देबा आउ मिक्स कर सला परे आमे देखु तो बैटरटा मोटा अछि रवा दोसार बैटर पूरा वाटरी थाय सेति में मु आउट गोटे कप पानी देकी एहाकु भला बेरे गोळेई दोछि देखु तो बैटर एमति पानी बा रहबा दरकार एबे आमे तावा गरम करबा आउ एहाकु पूरा हल्का से स्प्रेड करके पकाइ देबा अपन देखु तो मु केमति रवा दोसा बनौछि वर्तमान एहाकु आमे मीडियम फ्लेम रे गोटे मिनिट पर्यंत कुक करबा गोटे मिनट हो गला परे आपण देखि पारिबे ऊपर जो पानी अंश देखाउ जे सेटा पूरा ड्राई हे जिवो आउ टिके तेल भी चारियाडु पकाइ दियंतु केते सुंदर रवा दोसा रेडी हेला आपण देखि पडथिबे आपण या को कोकोनट चटनी से त खानतु आउ मोर बहुत गुडे चटनी रेसिपी यूट्यूब रे अपलोड करछि ता लिंक मो डिस्क्रिप्शन बॉक्स रे दे दू छ आपण चेक कर नियंतु आ वर्तमान हमर रवा दोसा रेडी हे गला विथ रागी फ्लोर मिसी की जोटा बनाय छि आउ एटा को मोड़े प्लेट को काट दोची वर्तमान नेक्स्ट टाइम में बनेबा मांडिया रा हलवा आउ सेटा हम जो लास्ट टाइम मु सुजी रा हलवा रेसिपी छाड़ी थी गोटे थाली रे सेम सेमती बनाबो एटा भी बहुत भल लागियो वर्तमान चालन तो मु आपन को इंग्रेडिएंट देखे दोची एटा देखो तो मु गोटे कप रे छी मांडिया आउ ए जो गोटे कप हिसाब रे मु 4 कप नै छी पानी आउ गोटे कप नै छी खीर गुड़ हमें स्वाद अनुसार यूज करबा एठी मु गुड़ यूज कर छी आपण चाहिले चीनी भी यूज कर परिबे जहां भी यूज करबे स्वाद अनुसार यूज करंतु आउ एठी मु नै छी तेजपत्र आ टिके गुजराती गुंड तो वर्तमान चलन त हमें कुकिंग स्टार्ट करबा कुकिंग स्टार्ट करिया पूर्वरु हमें गोटे काम करबा कोन जान छथि कह दो छी ये जो रागी अच्छे रागी को प्रथमे आमे टिके गोड़े दबा जहाँ फल आमे जो को हलवा रेडी करिबा एटा बिल्कुल भी एथरे लम्स रहिबनी सेमती आउ एथरु गोटे कप पानी मु नै जाउ छी एथरे एटा हमर रेडी हो गला वर्तमान चलन तो कुकिंग स्टार्ट करबा आमे प्रथमे पकाइ देबा एठी पानी एठी मु पकाइ दो छी खीर एथरे आमे पकाइ देबा अल्प टिके लूनो एठी मु पकाउ छी तेजपत्र आउ गुजराती आउ पकाइ देबा आमे गुड़ एटा को प्रथमे आमे बॉईल हबा को देबा आउ गोटे जिनस तो मुझे देखा भूली गली से काजू
ଏଇଠି ଦେଖନ୍ତୁ ମୁଁ ଟିକେ କାଜୁ ନେଇଯାଇଛି, ଆକୁ ଟିକେ ମୁଁ ଘିଅରେ ଫ୍ରାଏ କରିକି ଏଇଥିରେ ପକାଇଦେବି। ଏଇଥିରେ ମୁଁ ପକାଇ ଦେଉଛି ଗୋଟେ ଚାମଚ ଘିଅ। ଘିଅ ପକାଇବା ଦ୍ୱାରା ଆପଣଙ୍କର ଏଇ ହାଲୁଆଟା, ମାଣ୍ଡିଆ ହାଲୁଆଟା ଭଲ ଫ୍ଲେଭର ଆସିବ। ଆପଣ ଦେଖିପାରୁଥିବେ ଆମର ଏଇ ପାଣି କ୍ଷୀର ମିକ୍ସର ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ ମିଡ଼ିୟମ୍ କରୁଛି। ମିକ୍ସର ଏବେ ପକାଇଦେବା ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ଧୀରେ ଧୀରେ ଚଲାଉଥିବେ, ବିଲକୁଲ ବି ଛାଡ଼ିବେନି, ନହେଲେ ତଳୁ ବିଣ୍ଡା ହୋଇଯିବ। ବର୍ତ୍ତମାନ ଦେଖନ୍ତୁ ଏଇ କାଜୁ ବି ମୁଁ ପକାଇ ଦେଉଛି। ଏମିତି ଧୀରେ ଧୀରେ ଆପଣ ଦେଖିବେ ମିକ୍ସରଟା ପୁରା ଠିକ୍ ହୋଇଆସିବ। ଆଉ ଆପଣଙ୍କ ପାଖରେ ଯଦି ଡେଜିଗେଟେଡ଼ କୋକୋନଟ୍ ଅଛି ଦେନ୍ ଏଥିରେ ଆଡ଼୍ କରିଦିଅନ୍ତୁ, ମୋର ସରିଯାଇଛି ଆଉ ଆଡ଼୍ କରିଦେଲେ ଏଇଟା ଆହୁରି ଭଲ ଲାଗିବ। ଦେଖିପାରୁଛନ୍ତି ଧୀରେ ଧୀରେ କେମିତି ଠିକ୍ ହୋଇଗଲାଣି। ଆଉ ଗୋଟେ ଜିନିଷ ଆଡ଼୍ କଲେ ବହୁତ ଭଲ ହୁଅନ୍ତା, କ'ଣ ଜାଣିଛନ୍ତି? କଣ୍ଡେନ୍ସଡ଼୍ ମିଲ୍କ, ଆଉ ଏଇଟା ଆହୁରି କ୍ରିମି ଟେକ୍ସଚର୍ ହୋଇଯିବ। ଆପଣ ଯଦି ଚାହୁଁଛନ୍ତି ଆଡ଼୍ କରିପାରିବେ, ବଟ୍ ମୁଁ ଅଲରେଡ଼ି ଚିନି ଗୁଡ଼ ସବୁ ପକାଇ ସାରିଲାଣି, ଆଉ ଆଡ଼୍ କରିବାକୁ ଚାହୁଁନି। ଏମିତି ହିଁ ଠିକ୍ ଥିବ। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇଟାକୁ ଆମେ ଗୋଟେ ପ୍ଲେଟ୍କୁ ଢାଳିଦେବା। ଯେମିତି ମୁଁ ଲାଷ୍ଟ ଟାଇମ୍ ମାନେ ସୁଜିର ଯେଉଁ ହାଲୁଆ ବନେଇଥିଲି କେକ୍ ଟିନ୍ରେ ଢାଳି ଦେଇଥିଲି, ସେମିତି ହିଁ ଢାଳିବା, କାରଣ ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହୋଇଯିବ। ଏଇଠି ଦେଖନ୍ତୁ ମୁଁ ଟିକେ ଘିଅ ଗ୍ରୀସ୍ କରିଦେଉଛି। ଟିକେ କାଜୁ ଖଣ୍ଡ ଗୁରା ପକାଇ ଦେଉଛି ଏଥିରେ। ବର୍ତ୍ତମାନ ଏଇଟାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଏଇଟା କେକ୍ ଭଳିଆ ପିସ୍ ପିସ୍ କାଟିଦେବା। ମାଣ୍ଡିଆ ଯାଉ ରେସିପି ତ ଆପଣମାନେ ସମସ୍ତେ ଜାଣିଥିବେ, କାରଣ ଆପଣ ଜାଣିଛନ୍ତି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି। ତ ଏଇ ମାଣ୍ଡିଆ ଯାଉ ୟୁଜ୍ କରିକି ମୁଁ ତିନିଟା ରେସିପି ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଫାର୍ଷ୍ଟ ତିନିଟା ରେସିପି ତ ଅଲରେଡ଼ି ହୋଇଗଲା, ଏଇ ତିନିଟା ରେସିପି ବର୍ତ୍ତମାନ ମୁଁ ସେୟାର କରିବାକୁ ଚାହୁଁଛି। ଆଉ ଏଇଟାକୁ ଆପଣ ରାତିରେ ବନେଇ ଦିଅନ୍ତୁ, ଯାଉଟା ସକାଳେ ରଖନ୍ତୁ, ଆଉ ସକାଳକୁ ପୁରା ଥଣ୍ଡା ହେଲା ପରେ ତିନିଟା ଇମିଡ଼ିଏଟ୍ ରେସିପି ପ୍ରିପେୟାର କରିକି ଆପଣ ସର୍ଭ କରିପାରିବେ। ତ ମୁଁ ଷ୍ଟାର୍ଟ କରୁଛି। ଏଇଠି ଦେଖନ୍ତୁ ଗୋଟେ କପ୍ ମାଣ୍ଡିଆ ନେଇଛି, ଗୋଟେ କପ୍ ମାଣ୍ଡିଆରେ ମୁଁ 4 କପ୍ ପାଣି ନେଇଛି, ଆଉ ଏଇଠି ଗୋଟେ କପ୍ ପାଣି ନେଇଛି ଏ ମାଣ୍ଡିଆକୁ ମିକ୍ସ କରିବା ପାଇଁ, ମାନେ ଟୋଟାଲ୍ ଆମେ 5 କପ୍ ପାଣି ନେଲେ। ବର୍ତ୍ତମାନ ଆମେ ଚାଲନ୍ତୁ ଏଇ ମାଣ୍ଡିଆକୁ ଟିକେ ମିକ୍ସ କରିଦେବା ଆ ସହିତ ଭଲ ଭାବରେ, ପୁରା ଲମ୍ପସ୍ ଫ୍ରି ମିକ୍ସ କରିବେ, ଯେମିତି ବିଲକୁଲ ବି ଲମ୍ପସ୍ ରହିବନି, ବିଣ୍ଡା ବିଣ୍ଡା ରହିଗଲେ ମାନେ। ଯଦି ଆପଣଙ୍କର ଏଇ ମିକ୍ସରଟା ବିଣ୍ଡା ବିଣ୍ଡା ରହିଗଲା ମାନେ ଆପଣଙ୍କର ଯାଉ ହେଲାବେଳକୁ ବି ବିଣ୍ଡା ବିଣ୍ଡା ରହିଯିବ, ସେଥିପାଇଁ ଏଇ ମିକ୍ସରଟା ପୁରା ସ୍ମୁଥ୍ କରନ୍ତୁ, ବିଲକୁଲ ବି ଯେମିତି ବିଣ୍ଡା ବିଣ୍ଡା ରହିବନି। ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଦେଖନ୍ତୁ ଏଠି ପାଣି ପକାଇଦେବା, ଏ ପାଣିକୁ ଭଲ ଭାବରେ ଗରମ କରିବାକୁ ଛାଡ଼ିବା। ଆଉ ଏଇ ମାଣ୍ଡିଆ ଯାଉରେ ମୁଁ କିଛି ବି ପକାଇବିନି, କେବଳ ଲୁଣ ଟିକେ ପକାଇବି, କିଛି ପକାଇବିନି, କାରଣ ତିନିଟା ଅଲଗା ଅଲଗା ଆଇଟମ୍ ବନେଇବା ତ ତିନିଟାର ରେସିପି ଅଲଗା, ଖାଲି ଏ ଯାଉଟା ହିଁ ଇକ୍ୱାଲ୍ ଅଛି, ସେଥିପାଇଁ ଆମେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ଏହାକୁ ଫୁଟିବାକୁ ଛାଡ଼ିବା। ଆଉ ଆପଣ ଦେଖିପାରୁଥିବେ ପାଣିଟା ଆମର ଫୁଟି ଆସିଲାଣି। ଏବେ ଆମେ ଧୀରେ ଧୀରେ କରିକି ଏଇ ମିକ୍ସରଟାକୁ ପକାଇବା। ଆଉ ଏହାକୁ ଆମେ ଧୀରେ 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 ଚଲାଇବା, ଯେମିତିକି ପୁରା ବହଳିଆ ହୋଇଯିବ, ଆଉ ଲମ୍ପସ୍ ଫ୍ରି ରହିବ, ଆଉ ପୁରା ସ୍ମୁଥ୍ ଆଉ ସିଲ୍କି ଯେମିତି ହୋଇଯିବ, ପେଷ୍ଟ ଭଳିଆ ଗୋଟେ ହୋଇଯିବ। ଏଇ ଯେଉଁ ରେସିପିଟା ବନାଉଛି ଆପଣ ଚାହିଁଲେ ଛୋଟ ପିଲାଙ୍କୁ ବି ଦେଇପାରିବେ, ବଡ଼ ଲୋକ ବି ମିଶିକି ଖାଇପାରିବେ, ଆପଣ ସମସ୍ତେ ଏଇଟାକୁ ୟୁଜ୍ କରିପାରିବେ। ଆଉ ସକାଳୁ ସକାଳୁ 3 ପ୍ରକାର ଆଇଟମ୍, ଆଉ ଯଦି 3 ଜଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡିମାଣ୍ଡ ଥିବ ନା, ତ ଆରାମସେ ଆପଣ ଏଇଟା ବନେଇକି ସକାଳୁ ସକାଳୁ ଦେଇପାରିବେ, ଦଟ୍ ଏଇଟା ବହୁତ ହେଲ୍ଦି। ଆଉ ଟିକେ ବହଳିଆ ହୋଇଯିବ, ତାପରେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଆଉ ଇଏ ଦେଖନ୍ତୁ ଆର କନ୍ସିଷ୍ଟେନ୍ସି ଏବେ ପରଫେକ୍ଟ ଅଛି, କାରଣ ଏଇଟା ଆଉ ଟିକେ ଥଣ୍ଡା ହେଲେ ବହଳିଆ ହୋଇଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା।
ଥଣ୍ଡା ହେଲା ପରେ ହିଁ ଆମେ ଆଉ ତିନିଟା ଆଇଟମ୍ ପ୍ରିପେୟାର କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ଟା ବନ୍ଦ କରିଦେଉଛି। ଏଇ ଯେଉଁ ମାଣ୍ଡିଆ ଯେଉଁଟା ଥଣ୍ଡା ହେଲା ପରେ ମୁଁ ଏଇଠି 2-4 ଚାମଚ କାଢ଼ିକି ଗୋଟେ ବଲ୍ରେ ରଖିଛି। ଆଉ କ୍ଷୀର ମୁଁ ଏଇଠି ପୁରା ଗୋଟେ କଫି ମଗ୍ର 3/4 କପ୍ ନେଇଯାଇଛି। ଟିକିଏ ଭ୍ୟାନିଲା ଏସେନ୍ସ ନେଇଛି ଟିକିଏ ଫ୍ଲେଭର ପାଇଁ। ଆପଣ ଚାହିଁଲେ ଭ୍ୟାନିଲା ଏସେନ୍ସ ବଦଳରେ ଆପଣ ୟୁଜ୍ କରିପାରିବେ ଗୁଜୁରାତି ଗୁଣ୍ଡ। ଆଉ ଏଇଠି ସ୍ୱାଦ ଅନୁସାରେ ଚିନି, ଆଉ ଏଇଠି ମୁଁ ଗୋଟେ ଚାମଚ କୋକୋ ପାଉଡ଼ର ନେଇଛି। ଏଇଟା ହେଉଛି ଅପ୍ସନାଲ୍, ଆପଣ ଚାହିଁଲେ ପକାଇବେ, ନହେଲେ ମୁଁ ଟିକିଏ ମିଲ୍କସେକ୍ର ଫ୍ଲେଭର ଦେବାକୁ ଚାହୁଁଛି। ଟିକିଏ ଚକୋଲେଟ୍ ପାଉଡ଼ର ଏସବୁ ଫ୍ଲେଭର ଆସିଲେ ଆରାମସେ ଆମେ ଇଜିଲି ପିଇପାରିବେ, କୌଣସି ଛୋଟ ପିଲା ବି ପିଇପାରିବେ, ଆଉ ବେସିକାଲି ମୋ ହଜବେଣ୍ଡ ପିଇପାରିବେ, କାରଣ ମୋ ହଜବେଣ୍ଡ ମାଣ୍ଡିଆ ନାଁ ଶୁଣିଲେ ଡେଇଁବେ। ସେଥିପାଇଁ ମୁଁ କୋକୋ ପାଉଡ଼ର ମିକ୍ସ କରିକି ତାଙ୍କୁ ଟିକିଏ ଏମିତି ଗଣ୍ଡଗୋଳ କାମ କରିକି ମୁଁ ଏଇଟା ଏଇ ଜିନିଷଟା ତାଙ୍କୁ ପିଏଇବି। ତ ବର୍ତ୍ତମାନ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଏଇଠି ନେଲି ମୁଁ ବ୍ଲେଣ୍ଡିଂ ଜାର୍, ଆଉ ସେଥିରେ ପକାଇଦେବା ଏ କ୍ଷୀର। କ୍ଷୀର ପୁରା ଥଣ୍ଡା କ୍ଷୀର, ପୁରା ଚିଲ୍ ମିଲ୍କ ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ଉଷୁମ କ୍ଷୀର ୟୁଜ୍ କରିପାରିବେ। ଆଉ ଏଥିରେ ମୁଁ ଟିକିଏ ପକାଇ ଦେଉଛି ଭ୍ୟାନିଲା ଏସେନ୍ସ। ଏଇଠି ମୁଁ ପକାଇଲି କୋକୋ ପାଉଡ଼ର, ଚିନି, ଏଇ ମାଣ୍ଡିଆ ଜାଉ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ ଆମର ଗ୍ଲାସ୍ ଏବେ ରେଡ଼ି। ଆଉ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମିଲ୍କ ସେକ୍ଟା। ଆଉ ଏଇଟାକୁ ଦେଖିଲେ କିଏ ବି କହିବନି ଏଥିରେ ମାଣ୍ଡିଆ ପଡ଼ିଛି ବୋଲି, ପୁରା ମାନେ ଚକୋଲେଟ୍ ମିଲ୍କ ସେକ୍ ଭଳିଆ ହେଇଛି। ଆଉ ଏଇଟାକୁ ଆମେ ସର୍ଭ କରିବା। ଆଉ ପିଲାମାନଙ୍କୁ ଯେତେବେଳକୁ ଆପଣ ଦେଉଛନ୍ତି, ଆଉ ସେଇଥିରେ ଦେଖନ୍ତୁ ଏଇ ଯେଉଁ ଚକୁ ଚିପ୍ସ ଯାକ ନେଇକି ଏଇଟା ଟିକିଏ ଉପରେ ପକାଇ ଦିଅନ୍ତୁ, ତାଙ୍କୁ ବି ଟିକିଏ ଭଲ ଲାଗିବ। ଆଉ ଭିତରେ ସେ ଜାଣିବି ପାରିବେନି, ଆଉ ପାଟିକୁ ଯେତେବେଳକୁ ଗୋଟେ ଗୋଟେ ଆସିବ ବଢ଼ିଆ ଲାଗିବ। ତ ଆମର ଏବେ ଏଇ ମିଲ୍କ ସେକ୍ଟା ପୁରାପୁରି ରେଡ଼ି ହେଇଗଲା। ଏବେ ନେକ୍ସଟ ପ୍ରିପାରେସନ୍ କରିବା। ଏବେ ଆମେ ବଟର୍ ମିଲ୍କ ରେଡ଼ି କରିବା। ଆଉ ଆପଣମାନେ ଜାଣିଛନ୍ତି ଡାଇବେଟିସ୍ ଲୋକମାନେ ବିଲକୁଲ ବି ମାନେ ଚିନି ଖାଆନ୍ତିନି, ତ ତାଙ୍କ ପାଇଁ ଏଇଟା ବହୁତ ହେଲ୍ଦି। ତ ସେଥିପାଇଁ ମୁଁ ଏଇଠି ପୁରା ମୋଟା ଦହି ନେଇଛି, ହାଫ୍ କପ୍ ମୁଁ ମାଣ୍ଡିଆ ନେଇଛି, ଯେଉଁ ମାଣ୍ଡିଆକୁ ଆମେ ଥଣ୍ଡା କରିକି ରଖିଥିଲେ ମାଣ୍ଡିଆ ଯେଉଁ ସେଥିରୁ ୟୁଜ୍ କରିଛି। ଆଉ ତଡ଼କା ଦେବା ପାଇଁ ମୁଁ ଏଇଠି ଭୃସଙ୍ଗ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ଏଥିରେ ଚାଟ୍ ମସଲା ବି ପକାଇବା, ସୋରିଷ ବି ପକାଇବା, ବ୍ଲାକ୍ ପେପର୍ ବି ପକାଇବା। ତ ମୁଁ ସେଇଟା ଆପଣଙ୍କୁ ଫେସ୍ ବାଇ ଫେସ୍ ଦେଖାଇବି କେମିତି କ'ଣ ପକାଇବା। ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ପକାଇଦେବା ଏଥିରେ ଦହି, ଯେତିକି ଦହି ପକାଇଲେ ସେତିକି ପାଣି ପକାନ୍ତୁ। ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ମାଣ୍ଡିଆ। ଦେଖନ୍ତୁ ଆପଣଙ୍କୁ ମୁଁ ବଢ଼ିଆ ବଢ଼ିଆ 3 ରେସିପି ଦେଲେ, ନିଶ୍ଚିନ୍ତ ସକାଳୁ ଟ୍ରାଏ କରନ୍ତୁ। ଆଉ ଏଥିରେ ମୁଁ ଏବେ ପକାଉଛି, ଏଥିରେ ମୁଁ ଟିକିଏ ପକାଇଲି କଳା ଲୁଣ, ଆଉ ଟିକିଏ ନର୍ମାଲ ଲୁଣ ପକାଇଲି। ଆଉ ଏଥିରେ ଟିକିଏ ପକାଇବା ଆମେ ଚାଟ୍ ମସଲା। ଆଉ ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ଦେଖନ୍ତୁ ଆମର ଏଇଠି ମାଣ୍ଡିଆର ବଟର୍ ମିଲ୍କ ପୁରାପୁରି ରେଡ଼ି ହେଇଗଲା। ଆଉ ଏଇଠି ଦେଖନ୍ତୁ ମୁଁ ତଡ଼କା ପୁରା ରେଡ଼ି କରିଦେଲି ପକାଇଦେବା। ଆଉ ଟିକିଏ ଧନିଆ ପତ୍ର ପକାଇଦେବା। ଆଉ ଇଏ ଆମର ଦେଖନ୍ତୁ ହେଲ୍ଦି ସଲ୍ଟି ବଟର୍ ମିଲ୍କ ପୁରାପୁରି ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଆମର ଆଉ ଗୋଟେ ରେସିପି ରହିଗଲା, ସେଟା ଚାଲନ୍ତୁ ଜଲ୍ଦି ସେ ଷ୍ଟାର୍ଟ କରିବା। ଏବେ ଆମେ ଫାଇନାଲ ଗୋଟେ ରେସିପି ଅଛି ସବୁଠୁ ହେଲ୍ଦି, ସେଇଟା ହେଉଛି ମାଣ୍ଡିଆର ସୁପ୍। ସେଥିପାଇଁ ମୁଁ ଏଇଠି ବିନ୍ସ, ଗାଜର, ମଟର ସବୁ କାଟିକି ରଖିଛି, କିଛି ପିଆଜ କଞ୍ଚା ଲଙ୍କା ନେଇଛି। ଆଉ ଏଇଠି ମାଣ୍ଡିଆ ଯେଉଁଟା ଆମେ ମାଣ୍ଡିଆ ଜାଉ ରେଡ଼ି କରିଥିଲେ ସେଇଠି ମୁଁ ଏଇଠି 2-3 ଚାମଚ ନେଇଛି। ବର୍ତ୍ତମାନ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ଗୋଟେ ପେନ୍ରେ ଆପଣ ପ୍ରଥମେ 2-3 ଚାମଚ ତେଲ ଗରମ କରିଦିଅନ୍ତୁ। ତେଲ ଗରମ ହେଲେ ଆମେ ପ୍ରଥମେ ପନିପରିବାକୁ ଭାଜିଦେବା, ତେଲ ଟିକିଏ ଗରମ କରିଦେବା। ତେଲ ଏଠି ଗରମ ହେଲେ ଆମେ ଟିକିଏ ପକାଇଦେବା ଏଥିରେ ସୋରିଷ। ସୋରିଷ ଫୁଟି ଆସିଲେ ଏଇଠି ପକାଇଦେବା ପିଆଜ କଞ୍ଚା ଲଙ୍କା। ଏଥିରେ ମୁଁ ବହୁତ ଗୁଡ଼ିଏ ଭେଜିଟେବଲ୍ସ ପକାଇ ଦେଉଛି, ଅଳ୍ପ ଟିକିଏ ଲୁଣ ପକାଇ ଦେଉଛି।
କଭର୍ କରିକି ଏହାକୁ କିଛି ସମୟ ପାଇଁ କୁକ୍ କରିବା, ଯେମିତିକି ପରିବାଟା ସିଝିଯିବ। ଆଉ ଇଏ ଆମର ପରିବା ଟିକେ ଭାଜି ହେଇସାରିଲାଣି। ଏବେ ମୁଁ ଏଥିରେ ପକାଇଦେବି ପାଣି। ମାଣ୍ଡିଆ ଆମେ ଯେତିକି ନେଇଛେ ତାର ତିନି ଗୁଣା ପାଣି ପକାଇଦେବା। ଆଉ ଏଇଟାକୁ ଆମେ ଟିକେ କଭର୍ କରିକି ବଏଲ୍ କରିବା। ଆଉ ତା ଆଗରୁ ଟିକେ ପକାଇଦେବା ଗୋଟେ ଜିନିଷ। ଏବେ ମୁଁ ଏଥିରେ ଟିକେ ପକାଇଦେବି ଗୋଲମରିଚ ଗୁଣ୍ଡ। ଏଇଟାକୁ କଭର୍ କରିକି ଏଗେନ୍ ଆମେ କୁକ୍ କରିବା କିଛି ସମୟ ପାଇଁ। ଆଉ ବର୍ତ୍ତମାନ ଆମର ପରିବାପତ୍ର ସବୁ ସିଝିଗଲା ଠିକ୍ ଠାକ୍ ସେ। ଏବେ ମୁଁ ଏଥିରେ ପକାଇଦେବି ମାଣ୍ଡିଆ, ଦେଖନ୍ତୁ ଗୋଟେ ବଡ଼ ସ୍ପୁନ୍ ପକାଇଦେବି। ଏଥିରେ ବିଲକୁଲ ବି କର୍ଣ୍ଣଫ୍ଲୋର୍ ପକାଇବା ଦରକାର ନାହିଁ, ଆପଣ ଚାହିଁଲେ ପକାଇ ପାରିବେ। ବଟ୍ ମାଣ୍ଡିଆ ହିଁ ଆଉ ଟିକେ ଉଷୁମ ହେଲା ପରେ ଏଇଟା ଠିକ୍ କରିଦେବ, ସେଥିପାଇଁ ମୁଁ ଏଥିରେ ବିଲକୁଲ ବି ଆଉ କର୍ଣ୍ଣଫ୍ଲୋର୍ ପକାଉନି। ତ ବର୍ତ୍ତମାନ ଏହାକୁ ଆମେ କିଛି ସମୟ ଫୁଟାଇଦେବା। ଯଦି ଆପଣ ମାଣ୍ଡିଆ ଯାଉ ରେଡ଼ି କରିନାହାନ୍ତି, ଦେନ୍ ଆପଣ ଚାହିଁଲେ ଡାଇରେକ୍ଟ ଯେଉଁ ପାଣି ଫୁଟୁଥିବ ଭେଜିଟେବୁଲ୍ ସହିତ ସେଥିରେ ଆପଣ ଟିକେ ମାଣ୍ଡିଆକୁ ପାଣିରେ ଗୋଳେଇକି ପକାଇ ପାରିବେ। ତ ମୋର ଯେହେତୁ ଅଲରେଡ଼ି ମାଣ୍ଡିଆ ରେଡ଼ି ହୋଇକି ଅଛି, ତ ମୁଁ ସେଥିପାଇଁ ଏମିତି ରେଡ଼ି କରିଦେଉଛି, ଯାହାଫଳରେ ଏଇଟା କ୍ୱିକ୍ଲି ବନିଯିବ। ବର୍ତ୍ତମାନ ଦେଖନ୍ତୁ ଆର ଥିକନେସ୍ ପୁରା ଓକେ ହୋଇସାରିଲାଣି, ବହୁତ ଭଲ ହୋଇସାରିଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ଟା ବନ୍ଦ କରିଦେଉଛି, ଚାଲନ୍ତୁ ଏବେ ଗରମ ଗରମ ସର୍ଭ କରିବା। ଇଏ ଦେଖନ୍ତୁ ହେଲ୍ଦି ସୁପ୍ ଆମର ରେଡ଼ି ହୋଇଗଲା। ବର୍ତ୍ତମାନ ଚାଲନ୍ତୁ ଆମର 6 ରେସିପି ପୁରାପୁରି ରେଡ଼ି ହୋଇଗଲା। ତ ମୁଁ ନେକ୍ସଟ ଆହୁରି ଗୋଟେ 10-12 ରେସିପି ଜାଣିଛି, ଆପଣ କମେଣ୍ଟ କଲେ ମୁଁ ନିହାତି ଆପଣଙ୍କ ସହିତ ଆଉ ଥରେ ଏଗେନ୍ Part 2 ମାନେ ମାଣ୍ଡିଆର Part 2 ଭର୍ସନ୍ ଆପଣଙ୍କୁ ଦେଖାଇବି। ତ ମୋର 6 ରେସିପି ଅଲରେଡ଼ି ହୋଇଗଲା, ମୁଁ ଆପଣଙ୍କ ସହିତ କମ୍ପ୍ଲିଟ୍ ସେୟାର କରିସାରିଲିଣି। ଆଶା କରୁଛି ଏ ଭିଡ଼ିଓ ସବୁ ଆପଣଙ୍କୁ ସହଜ ଲାଗିଥିବ ଆଉ ବହୁତ ହେଲ୍ଦି ମଧ୍ୟ ଲାଗିଥିବ। ଆଉ ନିହାତି ଟ୍ରାଏ କରନ୍ତୁ, ଆପଣଙ୍କ ଛୋଟ ପିଲାଙ୍କୁ ଦିଅନ୍ତୁ, ଆପଣଙ୍କର ଯେଉଁ ଘରେ ବୟସ୍କ ମେମ୍ବର୍ ସବୁ ଅଛନ୍ତି ସେମାନଙ୍କୁ ବି ଦିଅନ୍ତୁ, ସେମାନେ ବି ବହୁତ ଫିଟ୍ ରହିବେ। ଆପଣଙ୍କ ହଜବେଣ୍ଡମାନଙ୍କୁ ବି ଦିଅନ୍ତୁ, ଆଉ ନିଜେ ବି ପିଅନ୍ତୁ, ମାଆମାନେ ନିଜେ ପିଇବା ଦରକାର। ବର୍ତ୍ତମାନ ଦେଖନ୍ତୁ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରିବେ, ଯାହାଫଳରେ ହାଣ୍ଡିଶାଳରେ ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଥ୍ୟାଙ୍କ ୟୁ।